ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଇବାକୁ ଚାହିଁବି। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଶାସନ କାଳରେ ପୋଲିସ ସେବାରେ ଅନେକ ପରିବର୍ତ୍ତନ ଆସିଅଛି। ସେହିଭଳି ଆଜିର ଏହି ପଦକ୍ଷେପକୁ, ଆଜିର ଏହି କାର୍ଯ୍ୟକ୍ରମକୁ ବ୍ରହ୍ମପୁର ମହାନଗର ତରଫରୁ ଆମ୍ଭେମାନେ ସମସ୍ତେ ଆଜି ବଡ଼ବଜାର ଥାନାକୁ ଏକ ଆଦର୍ଶ ଥାନା ଭାବେ ଘୋଷଣା କରିବା ଯୋଗୁଁ ଆମ୍ଭେମାନେ ସମସ୍ତେ ଆନନ୍ଦିତ ଓ ଗର୍ବିତ। ତାହା ସହିତ ଏଠାରେ ପ୍ରତିଷ୍ଠା ହୋଇଥିବା ଏହି ବଡ଼ବଜାର ଥାନା ଆଦର୍ଶ ଥାନାରେ ପ୍ରତିଷ୍ଠା ହୋଇଥିବା ମହିଳା ଓ ଶିଶୁ ଡେସ୍କ ତହିଁରେ ମୁତୟନ ହୋଇଥିବା ସମସ୍ତ ପୋଲିସ କର୍ମଚାରୀ ସେମାନଙ୍କର କାର୍ଯ୍ୟକ୍ରମରେ କିଛି ବି କିଣ ମାତ୍ର ସନ୍ଦେହ ନାହିଁ। ସେମାନେ ଆଜି ପର୍ଯ୍ୟନ୍ତ ଉନ୍ମୋଚନ କରିବା ପାଇଁ।